Hey guys, welcome back to my another mini vlog. তো এটা দেখি পাচ্ছে মোর রোজার মধ্যে দিয়ে সাইন এটা আমি টাইম স্পেন্ড করি দেন আমি ସମସ୍ତେ ଖାନା ପିନି ଖାଇ କରି ଆମେ ଶୋଇ ପଡ଼ିଛୁ ଏଇଟା ମୋ ରଜା ସାଙ୍ଗରେ ମୁଁ ଶୋଇଛେ ଆମେ ଦୁଇ ଜଣ ଅଧା ଘଣ୍ଟା ବୋଧେ ଗପାଗପି କଲୁ ତାପରେ ଏଇଟା ଶୋଇ ପଡ଼ିଲୁ ଦେନ୍ ମୁଇଁ ଶୋଇ କରି ଉଠିଲି ଆଉ ଏଇଟା ପିଣ୍ଟୁ ଦାଦା ଆମର ମୋର ମାମୁଁର ବଡ଼ ପିଲା ସେ ଭୁବନେଶ୍ୱରରେ ରହସନ୍ ଏଇଟା ଗୋଟେ ବର୍ଷ ପରେ ଆମେ ଦୁଇ ଜଣ ମିଟ୍ କରିଛୁ ଆଉ ଏଇଟା ହଉଛନ୍ ଆମର ନାନୀ ଜଣେ ଯିଏକି ମୋତେ ଏବେ ବି ଛୋଟ ଛୁଆ ଭଳିଆ ଟ୍ରିଟ୍ କରସନ୍ ବହୁତ ଭଲ ପାଏସନ୍ ମୋତେ ମୁଇଁ ବି ତାଙ୍କୁ ବହୁତ ଭଲ ପାଏସି ଆଉ ପପୁ ଦାଦା ଆମ ମାନଙ୍କର ସମସ୍ତଙ୍କର ଲାଗି ଏଇଟା ପାଇନାପଲ୍ ଜୁସ୍ ବନଉଛନ୍ ଶୁଣନ୍ କାଣା କହୁଛନ୍ ସେମାନେ ଯେ এটা ভিডিও ছাড়ব কে তুই নেই গা লোক হসবে नहीं हसन दादा पर जूस के এটা ଛଣାଛୁଣି ଚାଲିছে ଦେନ୍ ଜୁସ୍ ରେଡି ହେଇଗଲା ତାପରେ ଏଇଟା ବାପା ଆଉ ମାମୁଁକୁ ଏଇଟା ଫାଷ୍ଟ କରି ଜୁସ୍ ଟେଷ୍ଟ କରିବା ଲାଗି ଦିଆହେଲା ଆଉ ଏଇଟା ଆମ ଦୁଇ ଭାଇ ଏଠି ମସ୍ତି ଚାଲିছে ওই আলো গানা দা মোর গটে দাও দি লোক শুটিং করতেছি তোরা টমেটো দিবাতে জোরা এ কোন বিয়াছ না ଦେନ୍ ଆମେ ତିନି ଜଣ ଏଇଟା କ୍ଷେତ ଆଡ଼େ ବୁଲି ଆସିଛୁ ପପୁ ଦାଦା ଆଉ ମୋର ସାନ ଭାଇ ଚିଣ୍ଟୁ କରି ଏଇଟା କ୍ଷେତ ଆଡ଼େ ନା ବୋରିଂ କୁଡ଼ା ହେଲା ତ ସେଥିଲାଗି ଏଇଟା ଦୁଇ ଜଣ ମୋତେ ଏଇଟା ଦେଖାବା ଲାଗି ଆସିଛନ୍ ପିଣ୍ଟୁ ଦାଦା ଆଉ ବଣ୍ଟି ଦାଦାକେ ଯେଉଁ କହିଲା କି ସେମାନେ କହିଲେ ସେମାନେ କଥା ହଉଥିଲେ ସେଥିଲାଗି ମନା କରିଦେଲେ ତ ଆମେ ତିନି ଜଣ ଏଇଟା ବୁଲି ଆସିଛୁ ଆକ୍ଚୁଆଲି ପପୁ ଦାଦା ଚିଣ୍ଟୁ କରି ଏଇଟା ଖରାରେ ବହୁତ ମେହନତରେ ବୋରିଂ କୁଡ଼ାଲେ ତ ସେଟା ମୋତେ ଏଇଟା ଦେଖାବା ଲାଗି ଆସିଥିଲେ ତ ମୁଇଁ ଦେଖିଲି ଆଉ ଦେନ୍ ଆମେ ସମସ୍ତେ ଏଇଟା ଘର ଯିବା ଲାଗି ବାହାରି ପଡ଼ିଲୁ ନା मोर मामू घर ना मुझे केते मस्ती कली तो आपण मानके केनता लागला मोर मामू घर तो कमेंट रे जणाबे आ हां के खरा मासरे निजर मामू घर के बुली जाइतिले सेटा भी कहबे तो आज मिनी ब्लॉग एतिया खा आउ थरे देखा हम नेक्स्ट मिनी ब्लॉग रे तो बाय।